ଆଜ୍ଞା ଜାନୁ ଆପଣ କ'ଣ ମୋତେ ଏତେ ଭଲ ପା ଏତେ ବଡ଼ କଥା କିଏ କହିଲା? ତା ସାହସ ହେଲା କେମିତି? କାହିଁକି କହିଲା? କ'ଣ ପାଇଁ କହିଲା? ଆଜ୍ଞା, ଚର୍ମର ଯାବତୀୟ ରୋଗ ପାଇଁ ବ୍ୟବହାର କରନ୍ତୁ ନ୍ୟୁ ପ୍ରେମ କମ୍ପାନୀର ରମ୍ପାଗାର୍ଡ ମଲମ। ରମ୍ପାଗାର୍ଡ ଲଗାନ୍ତୁ, ରମ୍ପା ରମ୍ପି କୁଣ୍ଡା କୁଣ୍ଡି ଘଷା ଘଷି ଦଳା ଦଳିରୁ ମୁକ୍ତି ପାଆନ୍ତୁ। ହାତ ଧରିଥିଲି ମତେ କଲେ ଲୋକ ହସା। ହେଇଟି ତମରି ପାଇଁ ଏ ଗାଁଟା ଯାକର ମାଇକିଣା ମତେ କେତେ କଥା କହୁଛନ୍ତି। କିଏ କଣ କହିଲା? ମୋ ଧନଟା ପରା ଟିକେ ମୋ ଦ୍ୱାରା ମଞ୍ଜି ଗଜା ଫୁଟିବନି। କଣ ହେଲା? ମୋ ମୁହଁ ଚାହିଁଲି କେଡେ ପାପ। କିଏ କହିଲା? ଏତେ ବଡ କଥା କିଏ କହିଲା? ତା ସାହସ ହେଲା କେମିତି? କାହିଁକି କହିଲା? କଣ ପାଇଁ କହିଲା? କୋଉ କାରଣରୁ କହିଲା? ହେଇଟି, ତମେ ତ ସବୁବେଳେ ବାବୁଙ୍କ ଘରେ ପଡି ରହିଲ, ଚାରିଦିନର ଥରେ ଘରକୁ ଆସିଲ, ପଖାଳ କଂସ ଘୁଙ୍ଗୁଡ଼ି ମାରିଲ, ଆଉ ମୋର ହବ କେମିତି ଯେ? ଏଇ କଥା ଆମ ରାଜେଶ ବାବୁଙ୍କର ତ ପିଲା ପିଲି ନାହିଁ, ତାଙ୍କ ମାଇକିନା କ'ଣ ଏମିତି ଛୁଆ ମାଗୁଛି? ତାଙ୍କୁ ତ ଏଇ ଗାଁ ସାରା ଲୋକ କେହି ବାନ୍ଧ ବୋଲି କହୁନାହାନ୍ତି। ବଡ଼ ଘର ବଡ଼ ଗୁମର କଥା ଲ ଶୁଣିଲେ ଘୁରଇ ମଥା, ନିଜ ଘର କଥା କାହାକୁ କହିବି କହିଲେ ଲାଗଇ ପିତା। ହେଇଟି, ସେ ଫଟା ରସିକିଆ କଥା ଛାଡ଼ି ମତେ ପିଲା ଦିଅ, ତା ନହେଲେ ତମ ତଣ୍ଟି କଣ କରି ରକ୍ତ ପିଇଛି କହୁଛି। ସତରେ ରସ, ତମ କଥା ଶୁଣି ମୋ ଟେନସନ ବଢି ଯାଉଛି। କଣ ଯେ ବଡି ହିଟ ହେଇ ଯାଉଛି ନା? ମୋ ବେ ଏଇ କଥାଟା ମତେ ଆଗରୁ କହୁନଥିଲ କାହିଁକି? ଫସର ଫସର ବୁଢା ବୟସର କଥାର ମାରୁଛ ପାଣ, ରସିକିଆ କଥା ଦେଖନା ଆଉ ମୁଁ ଜାଣିଛି ତମର ଟାଣ। ଆଗରୁ ଜାଣିଥିଲେ କଣଟା କରିଥାନ୍ତ? କଣଟା ନ କରିଛି? କଣଟା କରିଛ? କଣଟା ନ କରିଛି? କଣଟା କରିଛ କୁହ। ଶୁଣ କୁହ, କହିଲ ଆମ ଘରେ ଟିଭି ନାହିଁ, ଯୋଉ ଦିନ କହିଲ ତା ପର ଦିନ LCD ଟିଭି ଲାଗିଲା ନା ନାହିଁ? ହେଇଟି, ତମେ କୋଉଠି ଲଗେଇଲ ବା? ଆଉ ମୁଁ ତ କହିଲି ମୋ ଭାଇକି, ସିଏ ଆସି ଲଗେଇଲ। ଭାଇ ଲଗେଇଲ ହେଲା, ଗରମ ଦିନରେ ବେଶୀ ଗରମ ହେଉଛି ବୋଲି କହିଲ, ଫିଆନ ପବନ ମତେ ପାଉନି, ଯୋଉ ଦିନ କହିଲ ତା ପର ଦିନ ସେଣ୍ଟ୍ରାଲ AC ଲାଗିଲା ନା ନାହିଁ? ଏ ବୟସରେ କେତେ ମିଛା କଥା କହୁଛ କି? ତମେ କୋଉଠି ଲଗେଇଲ? ଆଉ ମୁଁ ତମ ଭାଇକି କହିଲି, ସିଏ ଆସି ଲଗେଇଲା। ହଁ ଆଚ୍ଛା, ଦୋଷ ଏଇ ଆମର ପିଲା ବୋଲି ନାହିଁ, କାହିଁକି ଏ କଥା ତ ଆଗରୁ କହୁନଥିଲ? କହିବି, ଯଦି ନ ବୁଝିବ ତାହେଲେ ମୁଁ ଯାଇ ମୋ ଭାଇକି କହିବି। ଏଇ ରହି ଯା ରସ ମାର ବ୍ରେକ, ଏ ଲଗେଇବାଟା ମୁଁ ଲଗେଇବି, ମୁଁ ତମ ସ୍ୱାମୀ, ତମର କଣ ମୋ ଉପରେ ଏତିକି ଫେତ ନାହିଁ? ହେଲେ ଗାଁ ମାଇ ବି ମତେ କେତେ କଥା କହୁଛନ୍ତି? କିଏ କଣ କହୁଛି? କଣ ଜାଣିଛି ସେ? ଦାଗ ତାକୁ ଆଜି ଦେଖେଇଦେବି, ଆଜି ଦେଖେଇବ, ପୁରା ପୁରି ଦେଖେଇଦେବି। କଣଟା ଦେଖେଇବ? ଏ ରୋମିଓ ଚୋପା ଯେତିକି ଟାଣ, ତା ମଞ୍ଜି ତାଠୁ ଆହୁରି ଟାଣ। ମୋର ଫଟା କପାଳ, ମୋ ବେଳକୁ ଖାଲି ପଚର ମଞ୍ଜି ଭରୁଛି। ଏ ତୁ ଜାଣିନୁ ଲୋ ରସ, ବେ ସେ ଟାଣୁଆ ମଞ୍ଜିକୁ ମୋ ଭିତରେ ସାଇତି ରଖିଛି, କାହିଁକି ଜାଣିଛୁ? କାହିଁକି? ଏ ଭବିଷ୍ୟତକୁ କାମରେ ଲାଗିବ। କଣ ଆମ ବ୍ଲକରେ ବିହନ ହେଇ ବିକ୍ରି ହବ? ଏ ଦୋଷ କଣ ହେଲା? ମୋ ମଞ୍ଜି ଯଦି ବ୍ଲକରେ ବିହନ ହବ, ସାରା ବ୍ଲକ ସାରା ମୋହରି ଗଛ ମୁଣ୍ଡ ଟେକି ଗୋଟେ ମଞ୍ଜି ଗଜା କରିପାରୁନ, ବ୍ଲକ ସାରା ମଞ୍ଜି ଗଜା କରିବ। କଣ କଣ ଦୁଃଖ ଅନେଇଲ? ସେ ଧୂସା ବୋଉ କହୁଥିଲା, ତାର ବି ଆମ ପରି ଦୁଃଖ ଥିଲା, ଦିନ ବୋଉ କଥା ମାନିବାରୁ ତା ଦୁଃଖ ଗଲା। ଆଚ୍ଛା, ଇଏ ଧୂସା ବୋଉ ଦିନା ବୋଉ ପାଖରୁ କଣ ଶୁଣିଲା ତାକୁ ପଚାରୁନ? ମଲା ଦିନ ବୋଉ କଣ ଜାଣିଥିଲା କି? ତାକୁ ପରା ସାହୁ ଘର ଚଞ୍ଚଳା ବୋଉ କହିଲା। ହେଲା, ଚଞ୍ଚଳା ବୋଉ କାହାଠୁ କଣ ଶୁଣିଲା ତାକୁ ପଚାରିବୁ? ନିତିଆ ବୁଢା ସ୍ତ୍ରୀ ପାଖରୁ। ହେଠୁ ଅନେଇଲ, ନିତିଆ ବୁଢା ସ୍ତ୍ରୀ ଯୋଉ ଲୋକ ପାଇଁ ଆଜି ପିଲା ଜନ୍ମ କରିଛି, ମୁଁ ଆଜି ସେ ଲୋକକୁ ଆମ ଘରକୁ ଡାକିଛି। ସତରେ ରସ, ଶଳା କେଡେ ବଢିଆ ଦିନ ଆଜି, ଏତେ ଲୋକ କାହିଁ ଦେଖିବ? ଯାଦୁ କାଛୁ କୁଣ୍ଡିଆ ଚମଦଳା ମଚଳା ହାତ୍ୟାଦୁ ବିଞ୍ଚର ଅବ୍ୟର୍ଥ ଔଷଧ,
ନ୍ୟୁ ପ୍ରେମ କମ୍ପାନୀର ରମ୍ପାଗାର ମଲମ ରମ୍ପାଗାର ଲଗାନ୍ତୁ ରମ୍ପା ରମ୍ପି କୁଣ୍ଡା କୁଣ୍ଡି ଘଷା ଘଷି ଦଳା ଦଳିରୁ ମୁକ୍ତି ପାଆନ୍ତୁ ଆଜ୍ଞା ଆସିଗଲା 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 ଆପଣମାନଙ୍କ ଏରିଆକୁ ଆସିଗଲା ନ୍ୟୁ ପ୍ରେମ କମ୍ପାନୀର ରମ୍ପାଗାର ମଲମ ଆଜ୍ଞା ଚର୍ମର ଯାବତୀୟ ରୋଗ ପାଇଁ ବ୍ୟବହାର କରନ୍ତୁ ନ୍ୟୁ ପ୍ରେମ କମ୍ପାନୀର ରମ୍ପାଗାର ମଲମ ରମ୍ପାଗାର ଲଗାନ୍ତୁ ରମ୍ପା ରମ୍ପି କୁଣ୍ଡା କୁଣ୍ଡି ଘଷା ଘଷି ଦଳା ଦଳିରୁ ମୁକ୍ତି ପାଆନ୍ତୁ ଏରିଆରେ ହଲଚଲ ସୃଷ୍ଟି କଲା ଘରେ ଘରେ ପରିଚିତ ନ୍ୟୁ ପ୍ରେମ କମ୍ପାନୀର ରମ୍ପାଗାର ମଲମ ଆଜ୍ଞା ରମ୍ପାଗାର ଲଗାନ୍ତୁ ରମ୍ପା ରମ୍ପି କୁଣ୍ଡା କୁଣ୍ଡି ଘଷା ଘଷି ଦଳା ଦଳିରୁ ମୁକ୍ତି ପାଆନ୍ତୁ ଆଜ୍ଞା ନମସ୍କାର ରୋଗଟା ପୁରା ବ୍ୟାପି ଯାଇଛି ଆଉ ଆଜ୍ଞା ଆପଣମାନେ ଟିଭିରେ ଦେଖୁଥିବେ ରେଡ଼ିଓରେ ଶୁଣୁଥିବେ ଖବରକାଗଜରେ ପଢ଼ୁଥିବେ ଯେମିତି ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦେଉଛି ଯେମିତିକି ବିମ୍ ବାର୍ ପାଉଡ଼ର ଲକ୍ସ ଶ୍ୟାମ୍ପୁ ଏୟାରଟେଲ୍ ହେରୋ ହଣ୍ଡା ବିମ୍ ପାଉଡ଼ର ମସ୍ତି କଣ୍ଡମ୍ BT-36 ଇତ୍ୟାଦି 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 ମୁଁ ସେମିତି ଆପଣମାନଙ୍କ ପାଖକୁ ନେଇଆଇଛି ନ୍ୟୁ ପ୍ରେମ କମ୍ପାନୀର ରମ୍ପାଗାର ମଲମ ଆଜ୍ଞା ରମ୍ପାଗାର ଲଗାନ୍ତୁ ରମ୍ପା ରମ୍ପି କୁଣ୍ଡା କୁଣ୍ଡି ଘଷା ଘଷି ଦଳା ଦଳିରୁ ମୁକ୍ତି ପାଆନ୍ତୁ ଆଜ୍ଞା ଆଉ କେମିତି କାଇଁ ହଉଛି ଆଜ୍ଞା ଆପଣମାନେ ଆଉ ଗୋଟେ କଥା ଧ୍ୟାନ ଦେଇଥିବେ ସ୍କୁଲରେ ସାର୍ମାନେ ପାଠ ପଢ଼ିଲା ବେଳେ ଗୋଟିଏ ହାତରେ ଚକ୍ ଆଉ ଆଜ୍ଞା ଗୋଟେ ହାତ ପଡ଼ିଥିବ ଆଜ୍ଞା ପକେଟ୍ ଭିତରେ ଆଜ୍ଞା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇଜିକ୍ୱାଲ୍ ଟୁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ପ୍ଲସ୍ ସି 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 ଆଜ୍ଞା ଯାହା ପାଠ ପଢ଼ାବ ଆଉ ଗୋଟେ କଥା ଲକ୍ଷ୍ୟ ରଖିଥିବେ ଆଜ୍ଞା ରାସ୍ତାରେ ଗଲାବେଳେ ଆପଣମାନେ ଦୁଇ ପକେଟ୍ ଦୁଇ ହାତ ଉପରେ ଦେଇକରି ସତେ କି ଚାରିଣୀ ଆଠେଣୀ ଖୁଚୁରା ଗଣୁଛନ୍ତି ଆଜ୍ଞା ପ୍ରେମିକା ପ୍ରେମିକମାନେ ପାର୍କରେ ବସି କଥାବାର୍ତ୍ତା ହେଲାବେଳେ କିଭଳି ଭାବରେ ତାଙ୍କର ଇଏ ହେଉଛି ସେଠି କରି ଦେଖନ୍ତୁ ଆଜ୍ଞା ଜାନୁ ଆପଣ କ'ଣ ମୋତେ ଏତେ ଭଲ ଯାଇଛି ସବୁଠୁ ମେଜର କଥା ଆଜ୍ଞା ହେଲା ଲେଡ଼ିଜ୍ମାନଙ୍କ କଥା ବହୁ କାଇଦାରେ ସେମାନେ କାର୍ଯ୍ୟ ହାସଲ କରନ୍ତି ଆଜ୍ଞା ଭେନିଟ୍ଟାକୁ ଆଗରେ ପକେଇଦେବେ ଭିତରେ ହାତ ପୁରେଇଦେବେ ରାମ୍ପି ପକେଇବେ ଆଜ୍ଞା ସେଇ ରମ୍ପା ରମ୍ପି କୁଣ୍ଡା କୁଣ୍ଡି ଘଷା ଘଷି ଦଳା ଦଳିରୁ ମୁକ୍ତି ପାଇବା ପାଇଁ ମୁଁ ଆପଣମାନଙ୍କ ପାଖକୁ ନେଇଆଇଛି ନ୍ୟୁ ପ୍ରେମ କମ୍ପାନୀର ରମ୍ପାଗାର ମଲମ ଆଜ୍ଞା ରମ୍ପାଗାର ଲଗାନ୍ତୁ ରମ୍ପା ରମ୍ପି କୁଣ୍ଡା କୁଣ୍ଡି ଘଷା ଘଷି ଦଳା ଦଳିରୁ ମୁକ୍ତି ପାଆନ୍ତୁ ରୋଗଟା ପୁରା ବ୍ୟାପି ଯାଇଛି ଆଉ ତମର କଣ କୁଣ୍ଡା କୁଣ୍ଡି ରମ୍ପା ରମ୍ପି ହଉଛି ଏଇଟା ତ ସେ ବସ୍ ଷ୍ଟାଣ୍ଡରେ ବୁଲିକିରି ଔଷଧ ବିକ୍ରି କରେ ତାକୁ କାହିଁକି ଆମ ଘରକୁ ଡାକିଛ ଏଇ ତମେ ଜାଣିନ କୋଉ କଥା ଏ ଯାଦୁ ମଲମ ସାଙ୍ଗରେ ତା ପାଇଁ ବି ଔଷଧ ଦଉଛନ୍ତି ୟା ପାଇଁ ବି ଔଷଧ ଦଉଛନ୍ତି କଣ ପାଣି ଔଷଧ ନା ମଲମ ନାଇଁ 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 ରୋଗ ଜାଣିଲେ ଆମେ ମେଡିସିନ ଦିଆଯିବ ଆଚ୍ଛା ତମେ କଣ ଡାକ୍ତର ରୋଗ ଭଲ କରିଦବ ଡାକ୍ତର ବଡ଼ ବାପା ଅସାଧ୍ୟକୁ ସାଧନ କରିପାରେ ହଁ ହଁ ଅସାଧ୍ୟ ସାଧନ କରିପାରେ ଆଚ୍ଛା କଣ କରିପାରେ କଣ ନ କରିପାରେ କଣଟା କରିପାରେ କଣଟା ନ କରିପାରେ ମତେ କୁହ କଣଟା କରିପାରେ ସିଝା ଧାନରେ ଗଜା ସୃଷ୍ଟି କରିଦେଇଛି ହଁ ସିଝା ଧାନରେ ଗଜା ଦୁଇ ଥପା ପକେଇ ଦବା ଥାପଉ ଥାପଉ କିରି ଆଜ୍ଞା ଫଣା ଭଙ୍ଗା ଧାମଣା ଫଣା ଟେକା ତମ୍ପରେ ପରିଣତ ହେଇଯିବ ସବୁଠୁ ମେଜର କଥା ହେଲା ବିବାହ ହବାର ବହୁ ବର୍ଷ ପରେ ଯେଉଁ ନାରୀଙ୍କର ବାଞ୍ଝ ଦୋଷ କଟିବ ତାଙ୍କ କୋଳରେ ବି ମୁଁ କୁଆ କୁଆ ଖେଳେଇ ଦେଇପାରେ ରୋଗଟା ପୁରା ବ୍ୟାପି ଯାଇଛି ଆଉ ଚର୍ମଗତ ହେଲାନି ଆଉ ଆଚ୍ଛା ଇଏ ଗୋଟେ କଥା ଏଇ ଯୋଉ ସବୁ କଥା କହିଲ ସତ ବୋଲି ମୁଁ ବିଶ୍ୱାସ କରିବି କି ଅବିଶ୍ୱାସ ନା ନାଇଁ କେମିତି ହବ ପୁଣି ମତେ ନା ନାଇଁ କେମିତି ବିଶ୍ୱାସ ହବ କହୁନା ନଗା କଣ ନଗି ଫୋନ ନଗା କାହା ପାଖକୁ ସନନ ଫାବାକୁ ଲଗା କାହିଁ ତାକୁ ପଚାର 50 ବର୍ଷ ପରେ ବି ଫିଲ୍ମ ଇଣ୍ଡଷ୍ଟ୍ରିରୁ ଯୋଉ ଚୁଲୁବୁଲି ନାୟିକା ମାନେ ଆଉଛନ୍ତି ତାକୁ ବିବାହ କରିବା ପାଇଁ ଫିଦା କାହିଁକି ନାଇଁ କାହିଁକି କାହିଁକି ମୁଁ ବି ପଚାରୁଛି କାହିଁ କେବଳ ମୋରି ମେଡିସିନ ହଁ ଇଏ ତମ ମେଡିସିନ ତାହେଲେ ବମ୍ବେରେ ପହଞ୍ଚିଲା ଆଉ ଗୋଟା ନୁକା କୋଉଠି ଲାଡେନ ପାଖକୁ ଗୋଟାଏ ନାରୀ ସମ୍ଭାଳିବା ଯା ଗୋଟା ଗାଈ ସମ୍ଭାଳିବା ସିଏ ଶଳା 33 ମାନେ 39 ମାଇକି ସେ ସମ୍ଭାଳିଛି କେମିତି କେବଳ ମୋରି ମେଡିସିନ ମୁଁ ପଛେ ଦିନକୁ 40 ଶାଢୀ ବଦଳେଇବି
তুমি মো পাই সেই ঔষধ রখ নাই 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 জ্বর হলা কি ঝাড়া হলা কি মুন্ড বিন্ধা হলা যে জ্বর হলা মেডিসিন খাইব কিন্তু ডায়রিয়া ম্যালেরিয়া ফেলেরিয়া গনেরিয়া হিস্ট্রিয়া এতে রিয়া জাতীয় রহিলা তা পাই এরিয়া সারা লোক মেডিসিন খাইবে কিন্তু এ ষণ্ঢ মার্কা মেডিসিন কু তুমি দুই জন খাইয়া পড়িব তম দি জন খাই পড়া দি জনক প্রবলেম টা আছে না দেখিয়া পড়া চেকআপ করি দেখিয়া পড়া না দি জন খাইবে না হেইডি যেতে টঙ্কা পড়িব পড়ু পছে তুমি মো পাই সেই ঔষধ না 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 কোন বেশি বেশি টঙ্কার দিয়েন মাত্র ছ মাসিয়া কোর্স দেবি মাত্র 5600 কেতে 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 5600 হ্যাঁ 5600 5600 গুপ্ত রোগ বিশেষজ্ঞ গুবি ভাই রোগটা পুরা ব্যাপি যাই খাইবা প্রসেস সকাল খালি পেটে গোটা গোটা মেডিসিন খাইদেবে ঠান্ডা পানি ঠান্ডা পানি পিবে আউ রাতে খাই সাইলা পরে শৈলা পূর্বরু মহিষি দুধের ওটা ওটা মেডিসিন খাই গরম দুধ না ঠান্ডা না হিট দুধ হলে ভালো হবে আচ্ছা তাহলে সকালে খালি পেটরে ঠান্ডা পানি রে গোট হ্যাঁ রাতে খাই সারি শৈবা পূর্বরু হ্যাঁ গরম মহিষি দুধরে গোটে হেডি সতরে কোন আমার পিলা হব হব মানে হেলা মানে ছেলি মন্ডা কুকুর সমস্ত করাউছি তোমার কাই হবনি যদি ন হেলা ন গাইব কোন ফোন রোগটা পুরা ব্যাপি যাইছি আয়া আসিলে জাদু কাছু কুণ্ডিয়া চমদলা মচলা হাতিয়া জাদু বিলতির অব্যর্থ ঔষধ নিউ প্রেম কোম্পানির রম্পাগার মলম আজ্ঞা রম্পাগার লগান তু রম্পা রম্পি কুণ্ডা কুণ্ডি ঘষা ঘষি দলা দলি রু মুক্তি রোগটা পুরা ব্যাপি যাইছি আয়া নিয়ন্তু নিয়ন্তু আপন মানক এরিয়ারে হাইলাইট করি আসলা জনে জনে খাইবে গোটে কাম করি সেই যে খালি পেটরে সকালে থন্ডা পানি ঔষধ খাইবা কথা সেইটা আগে খাইদ হাঁডি গড়িবাকু মো ধনর মন কেতে খুশিল এলো কোন কুম্ভার না কোন